ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ବର୍ଗୀକୃତ ଅଙ୍କର ମାଧ୍ୟ ନିର୍ଣ୍ଣୟ କରିବା ଶିଖିଲେ ଆଜି ଏହି ଭିଡ଼ିଓରେ ଆମେ ମାଧ୍ୟମଙ୍କ ବିଷୟରେ ଜାଣିବା ତେଣୁ ଚାଲ ଏହାକୁ ଭଲ ଭାବରେ ବୁଝିବା ପାଇଁ ପ୍ରଥମେ ଅବର୍ଗୀକୃତ ଅଙ୍କରୁ ଆରମ୍ଭ କରିବା ଯେପରିକି ମାଧ୍ୟଙ୍କର ମୂଲ୍ୟରୁ ହିଁ ଅନୁମାନ କରିହୁଏ ଯେ କେଉଁ ମାଧ୍ୟମ ଅର୍ଥାତ୍ କେନ୍ଦ୍ର ବିଷୟରେ କୁହାଯାଉଛି অৰ্থাৎ মাধ্যূল্য যাকি লব্ধাংক বা অবজৰভেশনৰ মূল্যকু ঠিক দুই ভাগৰ বিভক্ত অৰ্থাৎ পৃথক কৰি থাকে তু ক নিমৰে দিয়া যায় দশ দিনৰ তাপমাত্ৰাৰ মাধ্য অৰ্থাৎ মিডিয়ান কণ হ'ব ମାଧ୍ୟକ ପାଇଁ ସର୍ବପ୍ରଥମ ଲବ୍ଧାଙ୍କଗୁଡ଼ିକୁ ଆରୋହିକ୍ରମେ ଅର୍ଥାତ୍ ଆସେଣ୍ଡିଂ ଅର୍ଡ଼ରରେ ନଚେତ୍ ଅବରୋହୀ କ୍ରମ ଅର୍ଥାତ୍ ଡିସେଣ୍ଡିଂ ଅର୍ଡ଼ରରେ ବ୍ୟବସ୍ଥିତ କରିବା ଯେଉଁଠାରେ ଲବ୍ଧାଙ୍କଗୁଡ଼ିକ ଗଣନା କରି ସେଗୁଡ଼ିକର ଯୁଗ୍ମ ବା ଅଯୁଗ୍ମ ହେବା ନିର୍ଦ୍ଧାରଣ କରାଯାଇଥାଏ ଯେପରିକି ତୁମେ ଦେଖିପାରିବ ଯେ ଏଠାରେ ଦିଆଯାଇଥିବା ମୋଟ୍ ଲବ୍ଧାଙ୍କର ସଂଖ୍ୟା ଦଶ ରହିଛି ଯାହାକି ଯୁଗ୍ମ ଆମେ ଶିଖିସାରିଛେ ଯେ ଯଦି ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା ଯୁଗ୍ମ ହୋଇଥାଏ ଏନ୍ ବିଭକ୍ତ ଦୁଇ ସେହି ଲବ୍ଧାଙ୍କ ତଥା ଏନ୍ ବିଭକ୍ତ ଦୁଇ ଯୁକ୍ତ ଏକ ସେହି ଲବ୍ଧାଙ୍କର ମାଧ୍ୟମ ନିର୍ଣ୍ଣୟ କରିଥାଏ ଯେଉଁଥିରୁ ଆମକୁ ପୂର୍ଣ୍ଣ ଲବ୍ଧାଙ୍କର ମାଧ୍ୟକ ଷୋହଳ ଡିଗ୍ରୀ ସେଲ୍ସିୟସ୍ ପ୍ରାପ୍ତ ହୋଇଥାଏ ଯଦି ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା ଅଯୁଗ୍ମ ହୋଇଥାଏ ତେବେ ମାଧ୍ୟକ ଏନ୍ ଯୁକ୍ତ ଏକ ବିଭକ୍ତ ଦୁଇ ସେହି ଲବ୍ଧାଙ୍କର ମୂଲ୍ୟ ହୋଇଥାଏ ଚାଲ ଏବେ ଏହା ଉପରେ ବିସ୍ତୃତରେ ଆଲୋଚନା କରିବା ଏକ ଆଇସ୍କ୍ରିମ୍ ପାର୍ଲରରେ ଶହେ ଦୁଇଟି ଆଇସ୍କ୍ରିମ୍ ଅଛି ଯଦି ଆଇସ୍କ୍ରିମ୍ର ମୂଲ୍ୟ ପନ୍ଦର ଟଙ୍କାରୁ ପଇଁଚାଳିଶ ଟଙ୍କା ପର୍ଯ୍ୟନ୍ତ ରହିଛି ତେବେ তুমি নিম্নলিখিত বাৰম্বাৰ তা অংক সাহায্যৰে আইচক্ৰীমৰ মূল্যৰ মাধ্য নিৰ্ণয় কৰি পাৰিব কি চলু এৰ সমাধান কৰিব চেষ্টা কৰিবা আমি জাচে যে মাধ্য নিৰ্ণয় কৰিব প্ৰথমে লব্ধাংকুড়ি আৰমে সজাই হ'ব নিম্ন প্ৰকাৰে দৰ্শা যিয়া যায় যে আইচক্ৰিমৰ সংখ্যা অৰ্থাৎ এন ৰ মান হেউ দুই যাকি এক যুগ্ম সংখ্যা এতিয়া আমি কৈপাৰা যে মাধ্য একানতম বাৱনতম লব্ধ হ'ব কিন্তু এঠাই আমাক এই দুইটি অনুধ্যান দিয়া যায় তুমি কৈপাৰিব এই অনুানৰ মূল্য জাণিব আমাক কণ কৰিব হ'ব আছ দেখিবা এতিপ আমক নোৱাৰ্ভ নিৰ্মান হ'ব ପ୍ରଥମ ଧାଡ଼ିରେ ପନ୍ଦର ଟଙ୍କା ପର୍ଯ୍ୟନ୍ତ ଆଇସ୍କ୍ରିମ୍କୁ ସମ୍ମିଳିତ କରିବା ଯାହାର ସଂଖ୍ୟା କୋଡ଼ିଏ ଦିଆଯାଇଛି ଏହିପରି ଭାବରେ ତୃତୀୟ ଧାଡ଼ିରେ କୋଡ଼ିଏ ଟଙ୍କା ପର୍ଯ୍ୟନ୍ତ ଆଇସ୍କ୍ରିମ୍ ସମ୍ମିଳିତ କରିବା ଯାହାର ମୋଟ ସଂଖ୍ୟା ତେୟାଳିଶ ରହିଛି ଯେହେତୁ ଏଥିରେ ପନ୍ଦର ଟଙ୍କା ପର୍ଯ୍ୟନ୍ତର କୋଡ଼ିଏଟି ଆଇସ୍କ୍ରିମ୍ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି এইপৰি ভাৱে নূস্তম তিয়াৰী কৰিব হ'ব যাৰ শেষধাড়ীৰে পঁয়লিশ টকা পৰ্যন্ত শহে দুইটি আইছক্ৰিম অন্তৰ্ভুক্ত হৈ থাকে এই স্তম্ভকু আমি সঞ্চয়ী বাৰম্বাৰতা অৰ্থাৎ ক্যম ফ্ৰিকেন্সী স্তম্ভ ভাৱে জানু উপৰোক্ত আমি দেখুচে যে একানতম লব্ধাক বাইশ তথা বাৱনতম লব্ধাংক চবিশ অ ଯେହେତୁ ଏକଶହ ଦୁଇ ଆଇସ୍କ୍ରିମ୍ରୁ ବାବନଠାରୁ ଅଣସ୍ତରି ପର୍ଯ୍ୟନ୍ତ ଆଇସ୍କ୍ରିମ୍ର ମୂଲ୍ୟ ଚବିଶ ଟଙ୍କା ରହିଛି ଯଦି ଆମେ ବାଇଶ ଓ ଚବିଶର ହାରାହାରି ମୂଲ୍ୟ ନେବା ତେବେ ଆଇସ୍କ୍ରିମ୍ର ମୂଲ୍ୟର ମାଧ୍ୟକ ତେଇଶ ଟଙ୍କା ପ୍ରାପ୍ତ ହେବ ଏଣୁ ତମେ କହିପାରିବ ଯେ ହାରାହାରି ପଚାଶ ପ୍ରତିଶତ ଆଇସ୍କ୍ରିମ୍ ତେଇଶ ଟଙ୍କାରୁ କମ୍ ଏବଂ ଅନ୍ୟ ପଚାଶ ପ୍ରତିଶତ ଆଇସ୍କ୍ରିମ୍ ତେଇଶ ଟଙ୍କାରୁ ଅଧିକ ରହିଛି ମନେ ରଖନ୍ତୁ ସଞ୍ଚୟ ବାରମ୍ବାରତା ନିର୍ମାଣ କରିବା ସମୟରେ ପ୍ରତ୍ୟେକ ପରବର୍ତ୍ତୀ ଧାଡ଼ିରେ ପୂର୍ବଧାଡ଼ିର ବାରମ୍ବାରତାକୁ ଯୋଗ କରାଯାଇଥାଏ ଏହି ଭିଡ଼ିଓରେ ଆଜି ଆମେ ଅବର୍ଗୀକୃତ ଅଙ୍କଗୁଡ଼ିକର ମାଧ୍ୟଙ୍କ ବିଷୟରେ ଜାଣିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ବର୍ଗୀକୃତ ଅଙ୍କ ବା ଲବାଙ୍କ ସାହାଯ୍ୟରେ ମାଧ୍ୟଙ୍କ ନିର୍ଣ୍ଣୟ କରିବା ଶିଖିବା